ଗଛ ବଞ୍ଚିଲେ ପରିବେଶ ସୁସ୍ଥ ରହିବ, ଏଭଳି ନାରା ଦେଉଛନ୍ତି ସରକାର। ହେଲେ ସ୍କୁଲ ପରିସରରେ ଥିବା ଏକ ଗଛକୁ କାଟି ଦେଇଛନ୍ତି ଜଣେ ଶିକ୍ଷୟତ୍ରୀ। କାହାକୁ କିଛି ନ ପଚାରି ଗଛ କାଟିଥିବାରୁ ହଟହଟା ହୋଇଛନ୍ତି ସେ। 15 ଜଣ ଆମର SMC ରେ ଥିଲେ, କିନ୍ତୁ ସେଦିନ ଧାନକଟା ଆଉ ଇଏ ପାଇଁ ଆସିନଥିଲେ। 5-6 ଜଣ ଚେୟାରମ୍ୟାନ ଭରଭାଲି କହିଥିଲେ, ଲିଖିତ ସେମାନେ ଦେଇନଥିଲେ, କିନ୍ତୁ ସେମାନଙ୍କର ସମ୍ମତି ସମସ୍ତଙ୍କର ଥିଲା। ବାଇ ଚାନ୍ସ ଗୋଟେ ପିଲା ଉପରେ ଯଦି ପଡ଼ିଗଲା, ସାର୍ ମୋ ଚାକିରିଟା କାଳେ କିଛି ଅସୁବିଧା ହେବ, SMC ରେ ପକେଇକି ରିଜଲ୍ୟୁସନ୍ କରିକି ସାର୍ ମୁଁ କରିଛି। ଫରେଷ୍ଟରଙ୍କୁ କହିବାଟା ନ କହିକି କାଟିବାଟା, ଆଉ ଆମର SMC ର 5-6 ଜଣଙ୍କୁ ନ କହିକି କାଟିବାଟା ସାର୍ ମୋର ବହୁତ ବଡ଼ ଭୁଲ ହେଇଛି। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦାର କାଣିମହୁଲି ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ସ୍କୁଲ ପରିଚାଳନା ଦାୟିତ୍ୱରେ 16 ଜଣ ଅଛନ୍ତି, ହେଲେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟତ୍ରୀ ସିପିକା ବେହେରା ମାତ୍ର 6 ଜଣଙ୍କ ଦସ୍ତଖତ ନେଇ ଏଭଳି କରିଛନ୍ତି। ଏପରିକି ସେ ଗଛ କାଟିବା ପାଇଁ ବନ ବିଭାଗ କି BEO କୌଣସି ଅନୁମତି ନେଇନଥିଲେ। ତେବେ ଗଛ କାଟିବା ତାଙ୍କର କ'ଣ ଆବଶ୍ୟକତା ଥିଲା ତାହା ଜଣାପଡ଼ି ନାହିଁ। ମୁଁ ବି SMC ର ଜଣେ ମେମ୍ବର ଅଛି, ମୁଁ ସେଦିନ ମିଟିଂ ଦିନ ମୁଁ ସେଦିନ ଆବସେଣ୍ଟ ଥିଲି। ମିଟିଂ ହେଉଛି ବୋଲି ମଧ୍ୟ ମୁଁ ଜାଣିନଥିଲି, କିନ୍ତୁ ମୋର ସେଦିନ ଅନ୍ୟ ଏକ ମିଟିଂ ଥିଲା। 6, 7, 8 ପିଲାଙ୍କୁ ନେଇକି କାଉନସେଲିଂ ମିଟିଂ ଥିଲା, ସେୟାରିଂ ମିଟିଂ ଥିଲା। ମୁଁ ସେଦିନ ମିଟିଂରେ ଆବସେଣ୍ଟ ଥିଲି, କ'ଣ ଡିସିସନ୍ ନିଆହେଇଛି ମୁଁ ଜାଣିନି। ସେପଟେ କିଛି ଗ୍ରାମବାସୀ ଏହାକୁ ବିରୋଧ କରିଥିବା ବେଳେ ଘଟଣାର ତଦନ୍ତ ନିହାତି ହେବା ଦରକାର ବୋଲି ଦାବି ହୋଇଛି। ସେଇଟା ଆମ ପାଖକୁ ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ଖବର ବି ସେ ଦେଇନାହାନ୍ତି, ନାଇଦର ହେଡ଼ମାଷ୍ଟର କି ଆମର BEO ଦାୟିତ୍ୱ ଦେବୁ, ସେଇଟା ଟିକେ ସେମାନେ ଚେକ୍ କରିବେ। ଦରକାର ପଡ଼ିଲେ ଯଦି ବାହାର BEO ଆମର ଆଉ ଜଣେ ପଡ଼ୋଶୀ BEO ଯାଇଥିବେ, ତାଙ୍କୁ ସାଙ୍ଗ କରି ପଠାଇବୁ। ପ୍ରକୃତରେ କ'ଣ କଥାଟା କ'ଣ ହେଇଛି ସେ ବୁଝିକିରି ସେ ଅନୁସାରେ ଦେଖିବା ତାଙ୍କ ପାଇଁ କ'ଣ ଯଦି କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।